ସକାଳୁ ସକାଳୁ ବାପା ନଡ଼ିଆ ଛାଡ଼ିତେ ଛାଡ଼ିତେ ଚୁରା ଆମର ଗୋଟେ ବାଇଗଣ ନେଇକି ଦଉଥିଲା। ସକାଳେ ବିଲରେ ମଜୁରିଆ ପଡ଼ିଥିଲେ। ବାପା ଆସି ମମିଙ୍କୁ କହିଲେ ଜଲ୍ଦି ଜଲ୍ଦି ତରକାରୀଟା ବନେଇ ଦେ, ମୁଁ ପୁଣି ବିଲକୁ ନେଇକି ଯିମି, ସେଠି ମଜୁରିଆ ମାନେ ପୁଣି ଖାଇବେ, ନଗଲେ ସେଠି ପୁଣି କାମ କରିବେନି। ମମି ସେନେ କୋବି କାଟିକି ହଳଦୀ ଲୁଣ ପକେଇ ଦେଇକି ଆହୁରି ସେନ ଗାଜର ବିଟ୍ ଆଳୁ ବାଇଗଣ ସବୁ ପକେଇ ଦେଇକି ଢାଙ୍କା ଦେଇଥିଲେ। ବାପା କିସ କଲେ ନା ଆମର ଯେହେତୁ ପିଠା ହବ ସେନାକି ବୁରେ ନଡ଼ିଆ ଆସିଲା କିଣା ହେଇକି, ଛୁଆର ବି ପୁଣି ଚୁଟି ପକେଇତେ ଯିବାର ଅଛି, ନଡ଼ିଆ ଛଡ଼ିତେ ସେ ନେଇ ନାଗିଥିଲେ। ବାସ୍ ସେ ଛଡ଼ିତେ ଆମର ଗୋଟେ ଚୁରଟା ଧରିକି ଦୌଡ଼ିଥିଲା ବାଇଗଣ। ସେ ଯେ ମୋ ଛୁଆ, ସେ ଏବେ ନୂଆ ନୂଆ ଚାଲି ଶିଖୁଛୁ, କଥା କହୁଛୁ, ସେ ନେଇ ଘନା ଘନା ଆସି ମମିଙ୍କ ପାଖରେ ଗେଲ ହଉଛୁ, ମୋ ବାପାଙ୍କୁ ଡାକୁଛି। ଏମିତି ସେ ତା ମାୟା ବନ୍ଧନରେ ଆମକୁ ବାନ୍ଧିକି ରଖିଥିଲା। ତା ସାଙ୍ଗରେ ଗେଲ ହେଇତେ ମମି ଦେଖିଲା ବେଳକୁ ତରକାରୀରୁ ବିଲାତି ପକେଇତେ ଭୁଲି ଯାଇଛନ୍ତି। ଜଲ୍ଦି ଜଲ୍ଦି ତରକାରୀର ବିଲାତି ଟିକେ ପକେଇ ଦେଇକି ତାକୁ ଢାଙ୍କା ମାରି ଦେଇକି ତରକାରୀ କାଢ଼ି ଦେଇକି ତେଲ ଟିକେ ପକେଇ ଦେଇକି ପିଆଜ ଟିକେ ପକେଇ ଦେଇକି ତାପରେ ଅଦା ରସୁଣ ବଟା ଟିକେ ପକେଇ ଦେଇକି ତାକୁ ଟିକେ ଭଲସେ ପୁରା କଷି ଦେଇଥିଲେ। ତାପରେ କଷତେ କଷତେ ଯେଉଁ ପରିବା ଗୁଡ଼ା ସବୁ ରଖିଥିଲେ ସିଝେଇକି ସବୁ ଜଲ୍ଦି ଜଲ୍ଦି ପକେଇ ଦେଇକି ତାପରେ ତାକୁ ଘାଟି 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 ମମି ପୁରା ଏକାଥରେ ବଢ଼ିଆ ରଙ୍ଗ କରିଦେଇଥିଲେ। ତାପରେ ବାପା ଭୁଜା ଧରିକି ବସିଥିଲେ ଖାଇବା ପାଇଁ। ବାପାଙ୍କୁ ପଖାଳ ଦିଆଯାଇନଥିଲା କାହିଁକିନା ବିଲକୁ ଯିବେ ସେଠି ଉଦା ହେବେ, ସେ ଭୁଜା ଖାଉଥିଲେ କିନ୍ତୁ ପଖାଳକୁ ଝୁରୁଥିଲେ। ତାର ଭିତରେ ଆମର ଏଇ କୁନି ସଦସ୍ୟଟି ବାପାଙ୍କୁ ଦେଖେଇକି ବାପା କେମିତି ଖାଉଥିଲେ ସେ କପି କରୁଥିଲା। ପିଲାମାନେ ତ ମାଟି କଣ୍ଡେଇ ନା, ଆମେ ତାଙ୍କୁ ଯେମିତି କରିବା ସେମାନେ ସେମିତି ହେବେ। ଆପଣଙ୍କ ଘରେ ବି ଏମିତି କୁନି କୁନି ଛୁଆ ଅଛନ୍ତି କି ନାହିଁ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର ଆଉ ସବସ୍କ୍ରାଇବ୍ କରିବେ। ବାଏ।